रुपए रखा नासा चैनल है ची तापर रुपए रखा कहीं गोला ये तारा देखा सके रामेंद्र बोर्नोना ने रुपए रखा केते भाव मारुचु केते रुबा करुचु हेले बाबा हबुरे पड़िले आजकल जन अवस्था उनके हिंदा अवस्था है बा अरे साथी बहादुरे प्रश्न करिछ पदमपुर जाइथिनी से प्रश्न उत्तर सुनि ना पाली बुझुकिनी ये जगह सुनवा बोले कहन निश्चय सुनाना तार गोटे गीत आसवा केना बदरे ए बिडे बाजे बोईसी नाचे घुंगुर ए मिलन जुग जुगर बाजे बोईसी नाचे घुंगुर Yeah.
भक्त दिली पादरे ରାବଣ ମାରିଛି
ଦେଖିବେ ତୁମେ ହେଲେ ଆଜ୍ଞା ସେଟା ବିଶ୍ୱମାନନ୍ଦର ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ବ୍ରହ୍ମାଙ୍କର ଚାରି ମୁଖରୁ ଚଉଦ ଚୌକୁ ଛପନ ଗଣ୍ଡାର ବର ପାଇଥିଲା ତାହାକେ ମାରିଲେ ବାଲା କିଏ ସୁବର୍ଣ୍ଣଖା ଚିନ୍ତା କରୁଛି ଆମର କି ମାରବା କିଏ ବ୍ରାହ୍ମଣ କଥା ଯେହେତୁ କହିଲ ଆମର ତାରା ଭାଇ ପ୍ରଶ୍ନ ହେଲା କେଉଁ ବ୍ରାହ୍ମଣ ଦାନ ଗ୍ରହଣ କରେ ନାହିଁ କିଛି ଗୋଟେ ଲୋକ ନେବଟା ତମେ ତ କହିଲ କେତେଟା ଜାତି ବ୍ରାହ୍ମଣ ଦାନ ଗ୍ରହଣ ନା କରେ ଆଜି ରାବଣ କେ ମାରବା କିଏ ମନେ ମନେ ସୁପର୍ଣ୍ଣଖା ଚିନ୍ତା କରିଛେ ଆର୍ ନିଜେ ହି ଭାବରେ ସେ ଚକ୍ରବ୍ୟୁହ ରଚନା କରିଛି ଯାଇକି ନାଟକ ଲଗେଇଛି ବୁଝୁକିନି ଆର୍ କେତେବେଳେ ନାସା ଛେଦନ ହେଇଛେ ନିଶ୍ଚୟ ସୀତାକେ ତୁରେଇ ଆଣବା ତାଙ୍କର ସହିତ ବୈରୀ ଭାବ ହେବା ଏବଂ ରାବଣ ଭାବରେ ନିଶ୍ଚୟ ଆରେ ରାମଙ୍କର ହସ୍ତରେ ମରିବ ଚିନ୍ତା କରିଛେ ରାବଣ ମରବା ମୁଁ ମୋର ଆଖି ଦେଖିନି ହେଲେ ପୁରାଣରେ ବର୍ଣ୍ଣନ ସୁବର୍ଣ୍ଣଖା ଗଲା କାହିଁ ଯାଇକି ତ କହିଛି ଏ ଧାତା ସେ ବନବାସୀ ଦୁହିଁ ଲୋକ ମୋର ନାସା ଛେଦନ କରିକିରି ମତେ ବିବର୍ଣ୍ଣ କରିଦେଇଛନ୍ତି ତାପରେ କିଛି ଦିନ ଅନ୍ତରେ ହେଇଛି କାଣ ଆଜି ସୀତାଙ୍କୁ ହରଣ କରିଛି ରାବଣ ଦିନେ ମନ୍ଦରୀ ଆଉ ସୁବର୍ଣ୍ଣଖା ମଧ୍ୟ ହେଲା ପରେ ଯୁକ୍ତି ତର୍କ ଲାଗିଛି ଦୁହେ ନରଙ୍ଗ ଭାଉଜ ଗାଳି ଲାଗିଛି ମାପରେ ଆରେ ଦୁହିଙ୍କର ମଧ୍ୟ ଦେଖ ଯୁକ୍ତି ତର୍କ ଆଜି ନୀଳଗିରି କଣ ଲାଗିବନିକିରି ଭଗବାନ ପରିକା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀ ସୀତାକେ ପତି ହରଣ କରିଛନ୍ ବୋଲିକିରି ଆଜି ମନ୍ଦଗିରି କହୁଛି ବାବୁ ଶ୍ରୀମଣ କାକେ ଆରେ ତୋର ଲାଗି ମୋର ପତି ସୀତା ଚୋରାଇ ତାପରେ ଆଜି ବାବୁରେ ମନ୍ଦଗିରିଙ୍କର କଥା ଶୁଣିକିରି ଆଜି ସୁବର୍ଣ୍ଣଖା ମନେ ମନେ ଚିନ୍ତା କରିଛେ ଆରେ ଜୀବନ ହାରିବି ନିଶ୍ଚୟ ଜୀବନ ହାରିମି ଆର୍ ଇ କଥା ନିନ୍ଦା ସହି ନ ପାରେ କାହିଁ ନିଜ ରୂପ ବଦଳି ପଳାୟନ କରିଛେ କିଏ ସୁବର୍ଣ୍ଣଖା ସଭେ ଭାବିଲେ ଯେ ସୁବର୍ଣ୍ଣଖା ମନ୍ଦିରର କଥା ଶୁଣି ସହି ନା ପାରିକିରି ଆତ୍ମହତ୍ୟା କରିଛି କିନ୍ତୁ ସୁବର୍ଣ୍ଣଖା କାଣ କରିଛେ ଯେ ଜାଗାରେ ରାବଣ ସଦାସର୍ବଦା ନିଜ ଇଷ୍ଟକେ ପୂଜା କରୁଛି ମହାଦେବ ଶିବଙ୍କୁ ପୂଜା କରୁଛି ସେ ଜାଗାରେ ଗୋଟେ ଦର୍ପଣ ଶିଳା ଥିଲା ଗୋଟେ ଶିଳା ଥିଲା ଆରେ ଶିଳାର ମୂଳରେ ଲୁଚି ରହିଥିଲା ଗୋଟେ ବେଙ୍ଗୁଲୀ ରୂପ ଆଜ୍ଞା ମାଇ ବେଙ୍ଗ ରୂପ ଧରିକିରି ସେ ଶିଳାର ମୂଳରେ ଲୁଚି ରହିଥିଲା ଆରେ ସୁବର୍ଣ୍ଣ ଘାସେ ହିଜା ଭଗବାନ ଆସିବେ ମୋର ପତିକେ କିଏ ମାରିଥିଲା କୃଷ୍ଣପତି ରାବଣ ତାହାକେ ମାରିବେ ଆରେ ଦେଖିବି ବେଣି ନୟନ ଥିଲା ଆଜ୍ଞା ସେ
जगह प्रश्न ये सब बेंगुली रूप नहीं लुकी था ई बाबत नहीं मोर दादा गोटे प्रश्न करी ये नासा छेदन है से नाक टा गोला के नाई ठीक है।